ଆଜି ରାଜଧାନୀର ଏ ଅଞ୍ଚଳ ବେଶ୍ ଜନବହୁଳ ଆଉ ଲୋକଙ୍କ ପସନ୍ଦର ସ୍ଥାନ। ସବୁବେଳେ ଏଠି ଗହଳି ଲାଗି ରହିଥାଏ। ଅବଶ୍ୟ ଦିନ ଥିଲା, ଏଠାକୁ ଲୋକେ ଆସିବାକୁ ଡରୁଥିଲେ। ତେବେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପରେ ଏହି ଅଞ୍ଚଳର ପରିଚୟ ବଦଳିଗଲା। ଏଠାକାର ରାସ୍ତା କିଟ୍ ଛକ ଭାବରେ ପରିଚିତ ହେଲା। ଧୀରେ ଧୀରେ ଅନୁଷ୍ଠାନର ମାନ ସମ୍ମାନ ଓ କଳେବର ବୃଦ୍ଧି ପାଇଲା। ଆଉ ଏବେ ସବୁଠାରୁ ଚର୍ଚ୍ଚିତ ଅଞ୍ଚଳ ଏଇ, ଯାହା ସମ୍ଭବ ହୋଇଛି କେବଳ କିଟ୍ ପାଇଁ। ଏହି ଅନୁଷ୍ଠାନରେ ରାଜ୍ୟ ତଥା ଦେଶ ବିଦେଶରୁ ପିଲାମାନେ ଆସି ପାଠ ପଢ଼ିଲେ। ତା ସହିତ ସ୍ଥାନୀୟ ଏବଂ ବାହାର ଲୋକଙ୍କର ରୋଜଗାରର ବାଟ ଫିଟାଇଥିଲା କିଟ୍। ତେବେ ଅଞ୍ଚଳକୁ ବଦନାମ କରି ଏଠାରେ ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି ପାଇଁ ବାରମ୍ବାର ଚାଲିଛି ଉଦ୍ୟମ, ଯାହାକୁ ନିନ୍ଦା କରିଛନ୍ତି ଏଠାକାର ଲୋକେ। ସେମାନେ କହିଛନ୍ତି, କିଟ୍ ପାଇଁ ଆମ ପରିବାର ଚଳୁଛି। ଆମେ ବେପାର କରିକି ପରିବାର ପେଟ ପୋଷୁଛୁ। କିଟ୍ ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କୁ ବଦନାମ କରିବାକୁ କିଛି କୁଚକ୍ରୀ ଲୋକ ଲାଗିଛନ୍ତି। ତାଙ୍କର କିଛି ବି କରିପାରିବେନି ବୋଲି ସେମାନେ ଦୃଢ଼ତାର ସହ କହିଛନ୍ତି। ସେ ଯେତିକି ପ୍ରକାର ଏଠି ସଂସ୍ଥା କରିଛନ୍ତି, ତାଙ୍କ ସକାଶେ ବହୁତ ଲୋକ ବଞ୍ଚୁଛନ୍ତି। ଆଉ ଯାହାକି ଏଇଠି ଏନର୍ଜି କରିପାରିବେନି ଯେ ଏ ଜାଗାରେ କେମିତି ବାଗରେ ଆମେ ରହୁଛୁ, କେମିତି ଖାଉଛୁ, ତା ସିଷ୍ଟମ କହିଲେ ନ ସରେ। ଏଠି 10 ଟଙ୍କାରେ, 20 ଟଙ୍କାରେ ତୁମେ ଆପଣ ଚିକେନ ବିରିୟାନୀ ବି ପାଇପାରିବେ। ତାଙ୍କରି ସଂସ୍ଥାରୁ ପିଲା ବି ଆମେ ପାଇପାରୁଛୁ, ଖାଇପାରୁଛୁ। ଆଉ କିନ୍ତୁ କିଛି ଏଇ କୁଚକ୍ରୀ ବ୍ୟବସାୟୀମାନେ ମାନେ ପଇସା ଲୋଭରେ ଏଠି ଦୋକାନ କରୁଛନ୍ତି, ପୁଣି ସାମନ୍ତ ସାର୍ଙ୍କ ବିରୁଦ୍ଧରେ ବି ଚାଲୁଛନ୍ତି। ସେ ପୁଣି ଓଡ଼ିଶା ଲୋକ ନୁହେଁ, ସେ ଓଡ଼ିଶା ବାହାର ଲୋକ। ସେ କ'ଣ ଜାଣିଛନ୍ତି ଓଡ଼ିଶାରେ? ଏମିତି ଗୋଟେ ହାଙ୍ଗାମା କରିଦେଇକି ଗଲେ ହେରି, ଗଲା, ସାମନ୍ତ ସାର୍ ଭାଙ୍ଗିଯିବେ। ସାମନ୍ତ ସାର୍ଙ୍କ କିଛି ହେବନି କି କିଟ୍ର କିଛି ହେବନି। ସଂସ୍ଥା ଚାଲିବ, କର୍ମ ଚାଲିବ, ସବୁ କିଛି। ଏମିତି ସାର୍ଙ୍କୁ ବଦନାମ କରିବାଟା ବିଲକୁଲ ଆଦୌ ଠିକ୍ ନୁହେଁ। କାହିଁକିନା ଏ ସହରକୁ ମାନେ ବହୁତ ବଡ଼ ଉନ୍ନତି ଦେଇଛନ୍ତି ସାରେ। ଆଉ ଶିକ୍ଷା ଅନୁଷ୍ଠାନ ପାଇଁ ବି ସେ କହିବାକୁ ଗଲେ ଭଗବାନ କହିବାକୁ ଗଲେ। କାହିଁକିନା ସାର୍ ଦେଖନ୍ତୁ, ଏଠି କେବଳ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ନୁହେଁ, ଷ୍ଟେଟ୍ ଲେବୁଲ, ନ୍ୟାସନାଲ୍ ଲେବୁଲ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ସାର୍ ଆମ ପିଲାମାନଙ୍କୁ ଯେଉଁ ଖେଳରେ ହଉ, ପଢ଼ାରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ସାର୍ ତାଙ୍କର ମାନେ କହିବାକୁ ଗଲେ ତାଙ୍କର ହାତ ବହୁତ ବଡ଼। ଆଉ ଏମିତି ମାନେ କିଛି କୁଜି ନେତା ଅଛନ୍ତି, ସେ ସାର୍ଙ୍କୁ ବଦନାମ କରୁଛନ୍ତି। ଆଉ ଏ ଯେଉଁ କିଛି ଦଳ ବି ଆସିକି ଠିଆ ହେଉଛନ୍ତି, ଆଗରେ ଆସିକି କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ତେବେ କୌଣସି ଆମର ଷ୍ଟୁଡେଣ୍ଟ ଏତେ ପାଠ ପଢ଼ୁଛନ୍ତି, କେହି ଗୋଟେ ଆସିକି ଠିଆ ହେଉଛନ୍ତି? କେହି କିଛି କହୁନାହାନ୍ତି। କେବଳ ଆମର କିଛି ଅଲଗା ଇଏ ପାଇଁ କିଛି ମୋତେ ଲାଗୁଛି ବଦନାମ କରିବା ପାଇଁ ଆଉ କିଛି ଅର୍ଥ ପାଇବା ପାଇଁ, କିଛି ଅର୍ଥ ପାଇବା ପାଇଁ ଏଇଭଳିଆ ଏମିତିଆ କାମ, ପୁରା ନୀଚ ଦରର କାମ କାମ କରୁଛନ୍ତି। ସେ କେବଳ ସାର୍ଙ୍କୁ ବଦନାମ କରିବା ପାଇଁ ଆଉ କିଟ୍କୁ ବଦନାମ କରିବା ପାଇଁ। ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ କ୍ୟାମ୍ପସ ଏବେ ପୁରାପୁରି ଶାନ୍ତ। ସ୍ୱାଭାବିକ ଭାବେ ସବୁ କିଛି ଚାଲିଛି। କିଟ୍କୁ ଫେରୁଛନ୍ତି ନେପାଳୀ ଛାତ୍ରଛାତ୍ରୀ। ଏକଥା ନିଜେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶା ଭିତରେ ରହିଯାଇଥିବା ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ସରକାର। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।